କେମିତି ଗୋଟିଏ ଭୂତ ମାସେ ଯାଇ ଗୋଟିଏ ଫ୍ୟାକ୍ଟ୍ରିରେ ନିଜ ପରିବାର ପାଇଁ କାମ କରୁଛି, ଦେଖନ୍ତୁ ଏଇ ପୁରା ଭିଡ଼ିଓକୁ। ବର୍ଷ 2020 ଚାଇନାରୁ ଜନ୍ମ ନେଇଥିବା କରୋନା ମହାମାରୀ ପୁରା ବିଶ୍ୱରେ ବ୍ୟାପିବାରେ ଲାଗିଥିଲା। ଆମ ଭାରତରେ କରୋନା ରିପୋର୍ଟ ବଢିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଘୋଷଣା କରିଦେଲେ। ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡିଲା। ବହୁତ ଲୋକର ଜୀବନ ଗଲା, ବହୁତ ଲୋକର ଚାକିରି ଗଲା, ବହୁତ ସାରା ଫ୍ୟାକ୍ଟ୍ରି ମଧ୍ୟ ବନ୍ଦ ହେଇଗଲା। ରାଜସ୍ଥାନର ଭରତପୁର ଠାରେ ଫ୍ୟାକ୍ଟ୍ରିଟି ବନ୍ଦ ହେଇଗଲା। ଫ୍ୟାକ୍ଟ୍ରି ବନ୍ଦ ହେଲା ପରେ ଫ୍ୟାକ୍ଟ୍ରି ମାଲିକ କିଛି ମାସ ଯାଏ କର୍ମଚାରୀଙ୍କୁ ଅସୁବିଧା ନ ହଉ ବୋଲି ପଇସା ଦଉଥିଲେ। ପରେ ଲକଡାଉନ ବଢିବାର ଦେଖି ସେ ପଇସା ଦେବା ବନ୍ଦ କରିଦେଲେ। ଧୀରେ ଧୀରେ କରୋନା ରିପୋର୍ଟ କମ ହେଇ ଆସିଲା। ପରେ ଲକଡାଉନ ଖୋଲି ଦିଆଗଲା। ଦୋକାନ ବଜାର ସବୁ ଧୀରେ ଧୀରେ ଖୋଲାଗଲା। ରାଜସ୍ଥାନର ସେଇ ଫ୍ୟାକ୍ଟ୍ରିଟି ଖୋଲି ଦିଆଗଲା। ସବୁ କର୍ମଚାରୀ ଆସିବାକୁ ଲାଗିଲେ। ସେ ଫ୍ୟାକ୍ଟ୍ରିରେ କାମ କରୁଥିବା ବିନୋଦ ସେଇ ପାଖ ଗାଁରେ ରହୁଥିଲା। ଫ୍ୟାକ୍ଟ୍ରି ଚାଲୁ ହେବା ଖବର ପାଇ ସେ ବି କାମ କରିବାକୁ ଆସିଲା। ବିନୋଦର ସ୍ୱଭାବ ବହୁତ ଭଲ ଥିଲା। ସବୁ କର୍ମଚାରୀଙ୍କ ସହ ଭଲରେ କଥାବାର୍ତ୍ତା, ମିଳାମିଶା କରୁଥିଲା। ଲକଡାଉନ ପରେ ଫ୍ୟାକ୍ଟ୍ରି ଆସି ତା ବ୍ୟବହାର ବଦଳି ଯାଇଥିଲା। ସେ ଆଉ ଆଗର ଭଳି କଥା ହେଉନଥିଲା, ନିଜ କାମ ଉପରେ ହିଁ ଧ୍ୟାନ ଦଉଥିଲା। ବିନୋଦ ଏବେ ବେଶୀ ଓଭର ଟାଇମ କାମ କରୁଥିଲା। ଫ୍ୟାକ୍ଟ୍ରି ବନ୍ଦ ହେଇଥିବାରୁ କାମ ବେଶୀ ଥିଲା, ସେଥିପାଇଁ ଓଭର ଟାଇମ କାମ ଦିଆଯାଇଥାଏ। ଦିନକର ଘଟଣା, ଫ୍ୟାକ୍ଟ୍ରି କାମ ସାରି ବହୁତ ଲୋକ ଘରକୁ ଗଲେ। କିଛି ଲୋକ ଓଭର ଟାଇମ କାମ କରୁଥିଲେ। ବିନୋଦ ବି ଓଭର ଟାଇମ କାମ କରୁଥିଲା। ଫ୍ୟାକ୍ଟ୍ରିର ୱାଚମ୍ୟାନ ଫ୍ୟାକ୍ଟ୍ରିର ରାଉଣ୍ଡ ମାରୁଥିଲେ। ୱାଚମ୍ୟାନ ଦେଖିଲେ ବିନୋଦ ଚେୟାରରେ ବସିଛି, ହେଲେ ସେ ସାଧାରଣ ନୁହଁ, ବହୁତ ଲମ୍ବା ଦେଖାଯାଉଛି। ୱାଚମ୍ୟାନ ସେଠୁ ଧାଇଁ ଧାଇଁ ଯାଇ ମ୍ୟାନେଜରକୁ ସବୁ କଥା କହିଲେ। ମ୍ୟାନେଜର ପ୍ରଥମେ କିଛି ବି ବିଶ୍ୱାସ କଲେ ନାହିଁ। ୱାଚମ୍ୟାନ ଜୋର ଦେଇ କହିଥିବାରୁ ହୁଏ ସେ ଚେୟାର ପାଖକୁ ଆସିଲେ, କିନ୍ତୁ ଚେୟାରରେ କେହି ବି ବସି ନଥିଲେ ଆଉ ବିନୋଦ ନିଜ କାମ କରୁଥିଲେ। ଲକଡାଉନ ପରେ କାମ ଚାଲୁ ହେବାର ମାସେ ହେଇଯାଇଥିଲା। ସେଠି 7 ତାରିଖରେ ଦରମା ମିଳିଯାଇଥାଏ। ଫ୍ୟାକ୍ଟ୍ରିର ସବୁ କର୍ମଚାରୀ ନିଜ ନିଜ ଦରମା ନେଇଗଲେ, ବାକି ରହିଲା ବିନୋଦର ଦରମା। ପରେ ଜଣା ପଡିଲା ବିନୋଦ ନିଜ କାମ ସାରି 6 ତାରିଖରେ ହିଁ ଫ୍ୟାକ୍ଟ୍ରିରୁ ପଳେଇଥିଲା। କିଛି ଦିନ ବିତିଗଲା, ହେଲେ ବିନୋଦ ଫ୍ୟାକ୍ଟ୍ରିକୁ ଆସିନଥିଲା। ବିନୋଦର ଦରମା ବି ବାକି ଥିଲା। ଫ୍ୟାକ୍ଟ୍ରି ମାଲିକ ମ୍ୟାନେଜରକୁ ବିନୋଦର ଦରମା ଦେଇ ବିନୋଦର ଗାଁକୁ ପଠେଇଲେ। ମ୍ୟାନେଜର ପଇସା ନେଇ ବିନୋଦର ଗାଁକୁ ଗଲେ। ଗାଁ ଲୋକକୁ ପଚାରି ପଚାରି ବିନୋଦର ଘରକୁ ଗଲେ। ବିନୋଦ ଘରେ ବିନୋଦର ସ୍ତ୍ରୀ ଆଉ ପିଲା ରହୁଥିଲେ। ମ୍ୟାନେଜର ବିନୋଦର ସ୍ତ୍ରୀକୁ ବିନୋଦ କଥା ପଚାରିଲେ। ବିନୋଦର ସ୍ତ୍ରୀ କହିଲେ ବିନୋଦ ଆଉ ନାହାନ୍ତି। ମ୍ୟାନେଜର ପୁଣି ପଚାରିଲେ ବିନୋଦ କୋଉଠି? ଟିକେ ମନ ଦୁଃଖ କରି ସେ କହିଲେ 3 ମାସ ପୂର୍ବରୁ କରୋନାରେ ସେ ଚାଲିଗଲେ। ମ୍ୟାନେଜରକୁ ଏସବୁ କଥା ବିଶ୍ୱାସ ହେଲାନି, କାହିଁକି ନା ମ୍ୟାନେଜର ବିନୋଦକୁ ମାସେ ହେଲା କାମ କରୁଥିବାର ଦେଖୁଥିଲେ। ମ୍ୟାନେଜର ଗାଁ ଲୋକକୁ ବିନୋଦ କଥା ପଚାରିଲେ। ଗାଁ ଲୋକ ବି ମ୍ୟାନେଜରକୁ ସେଇ କଥା କହିଲେ। ମ୍ୟାନେଜର ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ମ୍ୟାନେଜର ବିନୋଦର ସ୍ତ୍ରୀକୁ କହିଲେ, ଆପଣ କହୁଛନ୍ତି ବିନୋଦ 3 ମାସ ଆଗରୁ ମରିଗଲେଣି, ହେଲେ ଆମ ଫ୍ୟାକ୍ଟ୍ରିରେ ବିନୋଦ ମାସେ ହେଲା କାମ କରୁଥିଲା। ତାଙ୍କ ଦରମା ଆଉ ଓଭର ଟାଇମ କାମ ମିଶି 50,000 ଟଙ୍କା ମୁଁ ନେଇକି ଆସିଛି, ଆପଣ ଏ ପଇସା ନେଇଯାଆନ୍ତୁ। 50,000 କଥା ଶୁଣି ବିନୋଦର ସ୍ତ୍ରୀକୁ କିଛି ମନେ ପଡିଲା। ସେ କହିଲେ ବିନୋଦ ଚାଲିଗଲା ପରେ ତାଙ୍କୁ ଖାଇବା ପିଇବା, ଘର ଚଳେଇବାକୁ ବହୁତ ଅସୁବିଧା ହଉଥିଲା। କେହି ହେଲେ ତାଙ୍କୁ ସାହାଯ୍ୟ କରୁନଥିଲେ। ଦିନେ ଘରେ ବସି ସେ କଥା ହଉଥିଲେ, ଯଦି କେହି 50,000 ଟଙ୍କା ଦେଇଥାନ୍ତେ ତାହେଲେ ସେ ଘର ଆଗରେ ଗୋଟେ ଦୋକାନ କରି ନିଜ ଘର ଚଳେଇଥାନ୍ତେ। ଏଇ କଥା ବୋଧେ ବିନୋଦ ଶୁଣିଦେଲେ। ସେଥିପାଇଁ ମରିବା ପରେ ବି ନିଜ ପରିବାର ପାଇଁ ସେ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ମ୍ୟାନେଜର ବିନୋଦର ସ୍ତ୍ରୀକୁ ପଇସା ଦେଇ ଫ୍ୟାକ୍ଟ୍ରି ଆସିଲେ। ସେଠି ଫ୍ୟାକ୍ଟ୍ରି ମାଲିକକୁ ସବୁ କଥା କହିଲେ। ଏସବୁ କଥା ଶୁଣି ଫ୍ୟାକ୍ଟ୍ରି ମାଲିକ ବି ଆଶ୍ଚର୍ଯ୍ୟ ହେଇଗଲେ। କିପରି ଜଣେ ଲୋକ ମରିଗଲା ପରେ ବି ନିଜ ପରିବାର ପାଇଁ ଫ୍ୟାକ୍ଟ୍ରିରେ ମାସେ ଯାଇ କାମ କଲେ। ଏ ଥିଲା ରାଜସ୍ଥାନ ଭରତପୁର ଫ୍ୟାକ୍ଟ୍ରିରେ ଭୂତ କାମ କରୁଥିବାର ଷ୍ଟୋରି। ଆପଣ କେବେ ସତରେ ଭୂତ ଦେଖିଛନ୍ତି କି? ଯଦି ଦେଖିଛନ୍ତି, କୋଉଠି ଦେଖିଛନ୍ତି, କେମିତିକା ଭୂତ ଦେଖିଛନ୍ତି, କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ।